ଆଜ୍ଞା, ଫାଇଲେରିଆକୁ ଅଟକାଇବା ପାଇଁ ଏହା ହେଉଛି ଠିକ୍ ଉପାୟ। ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି? ବର୍ଷକୁ ଥରେ ମାତ୍ର ଔଷଧ ନେବାର ଅଛି, ତାହା ମଧ୍ୟ ମାଗଣା। ମୋ ଆଗରେ ଆପଣମାନେ ସମସ୍ତେ ଔଷଧ ଖାଇ ନିଅନ୍ତୁ ଆଉ ପୁରା ପରିବାରକୁ ସୁରକ୍ଷିତ ରଖନ୍ତୁ। କିନ୍ତୁ ଆଶା ଦିଦି, ଆପଣଙ୍କ ଆଗରେ କାହିଁକି ଖାଇବୁ? ଆପଣ ଦେଇଯାଆନ୍ତୁ, ଆମେ ସମସ୍ତେ ଖାଇନେବୁ। ନମସ୍କାର ମୁକେଶ ବାବୁ, ନମସ୍କାର ଆଶା ଦିଦି। କଣ ସବୁ ଆଲୋଚନା ଚାଲିଛି? ନମସ୍କାର ଡାକ୍ତର ଡାକ୍ତର ବାବୁ। ବାବୁ। ଦେଖନ୍ତୁ ନା ଡାକ୍ତର ବାବୁ, ମୁଁ ୟାଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ ଫାଇଲେରିଆ ଔଷଧ ନେଇ ଆସିଛି। କିନ୍ତୁ ମୁକେଶ ବାବୁ ସେ ଔଷଧ ଛାଡ଼ିଯିବା କଥା କହୁଛନ୍ତି। ଚିନ୍ତା କରନ୍ତୁ ନାହିଁ ମୁକେଶ ବାବୁ, ଫାଇଲେରିଆରୁ ରକ୍ଷା ପାଇବା ପାଇଁ ଏହା ଏକମାତ୍ର ଉପାୟ। ଏହି ଔଷଧ ବର୍ଷକୁ ଥରେ ଖାଇବାକୁ ହୁଏ, ଆଉ ତାହା ବି ସରକାରଙ୍କ ଦ୍ୱାରା ମାଗଣାରେ ମିଳେ। ଏହାକୁ ପ୍ରତିବର୍ଷ ଏମ୍ଡିଏ ଅଭିଯାନ ସମୟରେ ଖାଇଲେ ଫାଇଲେରିଆରୁ ରକ୍ଷା ମିଳିପାରିବ। ଡ୍ରଗ୍ ପ୍ରଶାସକ ଅର୍ଥାତ୍ ଡିଏ, ଯେମିତିକି ଆଶା ଦିଦି ଆପଣଙ୍କ ଘର ପର୍ଯ୍ୟନ୍ତ ନେଇକରି ଆସୁଛନ୍ତି, ଏହି ସବୁ ଔଷଧ ସବୁବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ଆଗରେ ହିଁ ଖାଇବାକୁ ଅନିବାର୍ଯ୍ୟ। କିନ୍ତୁ ଆମେ ଏହି ଔଷଧ ଆଶା ଦିଦିଙ୍କ ଆଗରେ ଖାଇବା କଣ ଦରକାର? ଡିଏଙ୍କ ଆଗରେ, ମାନେ ଡିଓଟି ମାଧ୍ୟମରେ ଔଷଧ ଖାଇବାର କେତେକ ଲାଭ ଅଛି। ପ୍ରଥମ କଥା ହେଲା ଯେ ଏହାଦ୍ୱାରା ଠିକ୍ ପରିମାଣରେ ସୁନିଶ୍ଚିତ ହୋଇଥାଏ, କାରଣ ଔଷଧର ମାତ୍ରା ବୟସ ଆଉ ଉଚ୍ଚତା ଅନୁସାରେ ନିର୍ଦ୍ଧାରିତ କରାଯାଇଥାଏ। ଏମିତି ବି ଏହାର କୌଣସି ଗମ୍ଭୀର ପ୍ରତିକୂଳ ପ୍ରଭାବ ନାହିଁ। ପୁଣି ଯଦି ଆପଣ ଔଷଧ ନେବା ପରେ କିଛି ସମସ୍ୟା ବା ଅସୁବିଧା ହୁଏ, ତେବେ ଡିଏ ଆପଣଙ୍କୁ ସହାୟତା କରିପାରିବେ। ଅତି ସହଜ କଥା, ଯଦି ଆପଣ ଔଷଧକୁ ପରେ ସେବନ କରିବାକୁ ରଖିଦିଅନ୍ତି, ତେବେ ଉପଯୁକ୍ତ ମାତ୍ରା ନେବା କଥା ଭୁଲି ଯାଇପାରନ୍ତି, ଆଉ ଆପଣ ଔଷଧ ନେବା କଥା ବି ଭୁଲି ଯାଇପାରନ୍ତି। ବହୁତ ଭଲ ହେବ ଯେ ଆପଣ ଔଷଧକୁ ବର୍ଷରେ ଥରେ ସ୍ୱାସ୍ଥ୍ୟକର୍ମୀଙ୍କ ଆଗରେ ଖାଆନ୍ତୁ, ଯାହାଦ୍ୱାରା ଆପଣ ଆଉ ଆପଣଙ୍କ ପରିବାର ସବୁଦିନ ପାଇଁ ଫାଇଲେରିଆ ମୁକ୍ତ ଜୀବନ ବିତେଇ ପାରିବେ। କଣ ବୁଝିଲ? କିନ୍ତୁ ଗୋଟିଏ କଥା କୁହନ୍ତୁ ଡାକ୍ତର ବାବୁ, ମାଗଣାରେ ମିଳୁଥିବା କଣ ଏହି ସରକାରୀ ଔଷଧ ଠିକ୍ ଥିବ? ହଁ ଆଜ୍ଞା, ଏ ଔଷଧର ଗୁଣବତ୍ତା ଠିକ୍ ଅଛି, ଆଉ ବିଶ୍ୱର ବିଭିନ୍ନ ଦେଶରେ ଏହି ଔଷଧକୁ ପ୍ରୟୋଗ କରାଯାଉଛି। କିନ୍ତୁ ଏ ଔଷଧକୁ ଖୋଲା ଭାବରେ କାହିଁକି ଦିଆଯାଉଛି? ଏହା କଣ ଭରସାଯୋଗ୍ୟ? ଭଉଣୀ, ଔଷଧ ଠିକ୍ ଭାବରେ ପ୍ୟାକିଂରେ ଆସିଥାଏ। ସ୍ୱାସ୍ଥ୍ୟକର୍ମୀ ଏହାକୁ ଆପଣଙ୍କ ପାଇଁ ଖୋଲନ୍ତି, କାରଣ ଏହାକୁ ତୁରନ୍ତ ତାଙ୍କ ଆଗରେ ସେବନ କରିବାର ଅଛି, ଆଉ ପରେ ଖାଇବାକୁ ରଖିବେ ନାହିଁ। ଡରନ୍ତୁ ନାହିଁ। ଫାଇଲେରିଆରୁ ରକ୍ଷା ପାଇବାର ଔଷଧ ନିଜ କ୍ଷେତ୍ରର ସ୍ୱାସ୍ଥ୍ୟକର୍ମୀଙ୍କ ସାମ୍ନାରେ ନିଶ୍ଚିତ ନିଅନ୍ତୁ, ଆଉ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଫାଇଲେରିଆରୁ ଦୂରେଇବା ପାଇଁ ମଶାରୀର ବ୍ୟବହାର କରନ୍ତୁ। ଆପଣ ଆଖପାଖରେ ପାଣି ଜମା ହେବାକୁ ଦିଅନ୍ତୁ ନାହିଁ, ଆଉ ଏମ୍ଡିଏ ଅଭିଯାନ ମାଧ୍ୟମରେ ସରକାରଙ୍କ ଦ୍ୱାରା ମାଗଣାରେ ଦିଆଯାଉଥିବା ଫାଇଲେରିଆରୁ ମୁକ୍ତ ପାଇଁ ଔଷଧ ଖାଆନ୍ତୁ। ମନେ ରଖନ୍ତୁ, ଫାଇଲେରିଆର ଏକମାତ୍ର ଚିକିତ୍ସା, ଏହାକୁ ହେବାକୁ ଦିଅନ୍ତୁ ନାହିଁ। ମିଶିକି ରୋକିବା ଫାଇଲେରିଆ।